ମାତ୍ର ବାହୁଡ଼ା ଯାତ୍ରାରେ ବିଶ୍ୱରନାଥ ଜଗନ୍ନାଥଙ୍କ ବଡ଼ ଭାଇ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ନେବା ସହିତ ଚତୁର୍ଥ ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପରୁ ରଥକୁ ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମୁହୂର୍ତ୍ତରେ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ପାଇଁ ଭିଡ଼ ହୋଇଥିଲା। ଗତ ଦୁଇ ବର୍ଷ କରୋନା ମହାମାରୀ କାରଣରୁ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଶ୍ରଦ୍ଧାଳୁ ଓ ଭଗବାନ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହୋଇଥିଲା ତାହା ଆଜି ଦୂରତା ଶେଷ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ଥର ବଳଦେବଜୀଙ୍କ ଅପାର କରୁଣାରୁ ମହାମାରୀ କରୋନା ଦୂର ହେବା ପରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ରହିଛି। ଆସନ୍ତୁ ଦେଖିବା ଆଉ ଶୁଣିନେବା। ପରିଚୟ ଦେବେ କଣ କହିବେ? ଦୁଇ ବର୍ଷ ପରେ ରଥଯାତ୍ରା ହଉଛି, ବହୁ ଭକ୍ତ ସମାବେଶ। ରଥଯାତ୍ରା ଦୁଇ ବର୍ଷ ବନ୍ଦ ହେଇଗଲା, ସବୁ ରହିଲେ, କିନ୍ତୁ ଆଜି ଯାତ୍ରାକୁ ଆସିଲା ପରେ ରଥ ବନ୍ଦ ରହିଗଲା ବାଟରେ, ତିନି ରାତି ହେଇଗଲା। ତିନି ରାତି ପରେ ପ୍ରଭୁ ଆସି ପହଞ୍ଚିଲେ, ପାଞ୍ଚ ଦିନ ରହିଲେ, ନଅ ଦିନ ଯାତ୍ରା କରିବା କଥା, କିନ୍ତୁ ଆଜି ପ୍ରଭୁ ବନ୍ଦ ହେଇକି ଆସିଛନ୍ତି। କାଲି ଯାଇ ଚକଡ଼ା ଲାଗିଲେ, ଆଉ ପ୍ରଭୁଙ୍କର ଦୟା ଭକ୍ତଙ୍କ ଉପରେ ଅତି ନିଶ୍ଚିତ, ତା ନହେଲେ ପ୍ରଭୁ ରହିଯାଇଥାନ୍ତେ, ସେଠି ଆସିନଥାନ୍ତେ। ଭକ୍ତଙ୍କ ଉପରେ ଦୟା ଥିବାରୁ ପ୍ରଭୁ ଆସିଲେ। ଏବେ ବାହୁଡ଼ା ଚାଲିଛି, ଆଜି ବାହୁଡ଼ା, ବାହୁଡ଼ାରେ ଫେରିଲା ବେଳେ ଆଜି ବାହୁଡ଼ା ସନ୍ଧ୍ୟାବେଳକୁ ଠାକୁର ପହଞ୍ଚେଇ ଆସିବେ, ରହିବେ ଆଜି ରଥରେ, କାଲି ରଥ ଚାଲିବ, ଟପରା ଲାଗିବ, ପହରଦିନ ପହଞ୍ଚି ହେବ। ନମନାରାୟଣ ରାମ କୃଷ୍ଣ ଗାମୁଣ୍ଡର କେଶବ ଅନନ୍ତ ହରି ଚକ୍ରଧର ଗୋବିନ୍ଦ ଗୋପାଳ ଆତନନ୍ଦ ଗୀତ ମୁକୁନ୍ଦ ମୁରାରୀ ବାସୁ ଦେବଜ ଅନନ୍ତ ମାଧବ ଗୁଣ୍ଡରୀ କାକ୍ଷ ଦେବକୀ ନନ୍ଦନ ବୈଜନ୍ତି ଜନାର୍ଦ୍ଦନ ଜଗଦୀଶ୍ୱର ବନମାଳୀ ଋଷିକେଶ ସୁଚର ଶ୍ରୀପତି ଅଖିଳ ସାଗର ନାଥ ଦେବ ଲକ୍ଷ୍ମୀପତି ଗାମଳା ଗୁଣ ଭଞ୍ଜନ ପ୍ରଭୁ ନର ହରି ନୃସିଂହ ରୂପ ଧରି ଜନ୍ମ ପରିଚୟ ଦେବା। ଶୁଭାରାଣୀ ମିଶ୍ର, କେନ୍ଦ୍ରାପଡ଼ା ତିନି ମୁହାଣୀ ଆମ ଘର। ଆଜି ଯେଉଁ ଆସିଥିଲେ ବାହୁଡ଼ା ଦର୍ଶନ କରିବା, କ'ଣ କହିବେ, କେତେ ଖୁସି ହେଇଛନ୍ତି? ଆସିକି ଦୁଇ ବର୍ଷ ହବ ତ ରଥଯାତ୍ରା ବନ୍ଦ ଥିଲା, ଦୁଇ ବର୍ଷ ପରେ ଆମେ ମାନେ ସବୁ ଆସିକି ଆଜି ବହୁତ ଖୁସି ଲାଗୁଛି ଆମକୁ। ତା ଛଡ଼ା ଆମର ଆଜି ସତ୍ୟସାଇ ବାବାଙ୍କର ଏଠି ସେବା ଥିଲା, ଆମେ ସାଇ ଅର୍ଗାନାଇଜେସନ୍ର ଲୋକ, ସେବା କୋଅର୍ଡ଼ିନେଟର୍ ଅଛୁ, ଅଛି ମୁଁ, ସେ ବି ଅଛନ୍ତି ଶିକ୍ଷା କୋଅର୍ଡ଼ିନେଟର୍। ଆଉ ଆଜି ଆମର ଏଠି ଡ୍ୟୁଟି ପଡ଼ିଥିଲା, ଆମ ସତ୍ୟସାଇ ଗ୍ରୁପ୍ରୁ ଆମେ 50 ଲେଡ଼ିଜ୍ 100 ଖଣ୍ଡେ ଜେଣ୍ଟସ୍ ଆସିଥିଲୁ। ସବୁ ଯେଉଁ ଲୋକମାନେ ଅପରିଷ୍କାର ସବୁ କରିଦେଉଛନ୍ତି, ଆମେ ତାକୁ ସବୁ ସଫା କରି 2 ଘଣ୍ଟା ହେଲାଣି ଡ୍ୟୁଟି କରିଲୁ। ତା'ପରେ ଆଜି ବହୁତ ବି ଲୋକ ହୋଇଛନ୍ତି, 2 ବର୍ଷ ପରେ ଲୋକ ଘରେ ସବୁ ବସିଥିଲେ, ବହୁତ ମନ ଦୁଃଖରେ ବି ଥିଲେ, ଠାକୁରଙ୍କୁ ଦର୍ଶନ ଟିକେ କରିପାରୁନଥିଲେ, କିନ୍ତୁ ଆଜି 2 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କରି ଲୋକମାନେ ବହୁତ ଖୁସି, ଆମେ ବି ବହୁତ ଖୁସି। ଠାକୁରଙ୍କ ବାଟରେ ସିଦ୍ଧବଳଦେବଜୀଙ୍କ ରଥ ତାଳଧ୍ୱଜ ବ୍ରହ୍ମ ତାଳଧ୍ୱଜ 2 ଦିନ ଅଟକି ଗଲା, ସେ ବିଷୟରେ କ'ଣ କହିବେ? ସେ ବିଷୟରେ ଆଉ କ'ଣ କହିଲେ, ତା ବଡ଼ ଦୁଃଖ, ଆମ କେନ୍ଦ୍ରାପଡ଼ା ପାଇଁ ବଡ଼ ଦୁଃଖର ବିଷୟ ସେଇଟା। ଆଉ ସବୁ ଠାକୁରଙ୍କର ଇଚ୍ଛା, ଏଇଟା କିଛି ଦୁଃଖର କଥା ନୁହେଁ, ବହୁତ କୌଣସି ଭକ୍ତ ଠାକୁରଙ୍କର ଆସିପାରୁ ଦେଉଛି। ଆସିଲା ବେଳେ ଅଭିମାନ କଲେ, ଗଲାବେଳେ ଅଭିମାନ କରିବେନି ତ? ନାଇଁ ନାଇଁ, ନିଶ୍ଚିନ୍ତ ପୁରା ଗଲାବେଳେ ପୁରା ଠାକୁର ଦୌଡ଼ି ଦୌଡ଼ି ପଳେଇଯିବେ, ତାଙ୍କ ଭକ୍ତମାନେ ସବୁ ବହୁତ ଅଛନ୍ତି, କିଛି ଅସୁବିଧା ହେବନି। ଆସିଲା ବେଳେ ହୁଏ ତାଙ୍କର ବି କିଛି ଅସୁବିଧା ନାହିଁ, କୌଣସି ଭକ୍ତ ହୁଏ ତ ରହିଯାଇଥିଲେ ଆସିପାରିଲେନି, ଭଗବାନ ତାଙ୍କୁ ଅପେକ୍ଷା କରିଥିଲେ, ଏଇଟା କିଛି ଖରାପ କଥା ନୁହେଁ, ଏଇଟା ଭଲ କଥା। ଯୁଗେ ଯୁଗେ ଭକ୍ତକୁ ଭଗବାନ ଅପେକ୍ଷା କରିଥାନ୍ତି, ଆଉ ଏଇଟା କିଛି ଦୁଃଖର ବିଷୟ ନୁହେଁ, ଏଇଟା ଖୁସିର କଥା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।